ତ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ସିଂଲା 32 ବେଶ ବୁଲିଲେଣି କି ନାହିଁ? ଯଦି ବୁଲି ନାହାନ୍ତି, ତାହେଲେ ଆଉ ଡେରି ନକରି ଜଲ୍ଦି ପଳେଇ ଆସ ସିଂଲା 32 ବେଶ। ଏଠି ବହୁତ ସୁନ୍ଦର ଭାବରେ ଏ ବର୍ଷ ବହୁତ ଭଲ ଭାବରେ ସଜା ହେଇଛି। ଆର ବର୍ଷଠୁ ଏ ବର୍ଷ ଆହୁରି ଡିଫରେଣ୍ଟ ହେଇଛି। ଆଉ ରାତିରେ ଏଠି ଷ୍ଟେଜ୍ ପ୍ରୋଗ୍ରାମ୍ ମଧ୍ୟ ରହିଛି। ଛୋଟ ଛୋଟ ପିଲାମାନଙ୍କ ପାଇଁ ଏଠି ପ୍ରୋଗ୍ରାମ୍ ରହିଛି, କମ୍ପିଟିସନ୍ ଅଛି। ଆଉ ମହାପ୍ରଭୁଙ୍କର ଏଠି 32ଟା ବେଶ ଏତେ ସୁନ୍ଦର ଭାବରେ କରାହେଇଛି, ଆପଣ ନ ଦେଖିଲେ ଜାଣିପାରିବେନି। ବହୁତ ସୁନ୍ଦର ଭାବରେ ସାଜସଜ୍ଜା ହେଇଛି। ଯେଉଁମାନେ ଏଠିକି ଆସିସାରିଛ, କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଆଉ ଯେଉଁମାନେ ଆସିନାହାନ୍ତି ବି କମେଣ୍ଟ କରିକି ନିଶ୍ଚୟ ଜଣେଇବେ, ଆଉ ମଧ୍ୟ ଆସିବେ ବି। ଆଉ ଏଠିକି ଆସିଲେ ଆପଣମାନଙ୍କୁ ସମୟ ବି ଜଣାପଡ଼ିବନି। ମୁଁ ତ ଯାଇଥିଲି, ମୋତେ ସମୟ ତ ଜମା ଜଣାପଡ଼ିଲାନି। ଆଉ ଏଠି ଆମର ଯଜ୍ଞ ବି ଚାଲିଛି। ଆଉ ଏଠି ସବୁଠୁ ସୁନ୍ଦର ହେଇଛି ଜଗନ୍ନାଥଙ୍କର ସୁନାବେଶ। ଆପଣମାନେ ଦେଖିଲେ ଆଖି ଲାଖିଯିବ ଆପଣମାନଙ୍କର। ତ ମୁଁ ଏଠି ବୁଲି ବୁଲି ସବୁଆଡ଼େ ବୁଲି ସାରି ତାପରେ ଚାଲିଗଲି ଆମର ମେଳା ଭିତରକୁ। ମେଳାରେ ବହୁତ ସୁନ୍ଦର ସୁନ୍ଦର ଜିନିଷ ମଧ୍ୟ ଥିଲା। ତା ମଧ୍ୟରୁ ମୁଁ ସବୁ କିଣାକିଣି କରିସାରିକି ଚାଲି ଯାଇଥିଲି ଜୁତା ଦୋକାନକୁ। ଜୁତା ବି ବହୁତ ଭଲ ରେଟ୍ରେ ଆଉ ବହୁତ ସୁନ୍ଦର ସୁନ୍ଦର ଥିଲା। ଆପଣମାନେ ବିଶ୍ୱାସ କରିବେନି, ସେଠି 3 ଟଙ୍କିଆ ଦୋକାନରେ ବେଶୀ ଭିଡ଼। ମାନେ ସବୁ ଦୋକାନଠୁ 3 ଟଙ୍କିଆ ଦୋକାନରେ ବେଶୀ ଭିଡ଼। ତ ଆପଣମାନେ ଆସିଲେ ଯାଇ ଜାଣିପାରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।